ମୁଁ ପ୍ରଦ୍ୟୁମ୍ନ ସାମନ୍ତରାୟ ଅଧ୍ୟକ୍ଷ ପଟ୍ଟାମୁଣ୍ଡି ପଞ୍ଚାୟତ ସମିତି। ଆଜ୍ଞା ଦେଖନ୍ତୁ ଆପଣମାନେ ଗଣମାଧ୍ୟମର ପ୍ରତିନିଧି, ଯେଉଁ କୁଶପୁତ୍ର ଦାହ କରୁଛନ୍ତି ଯେଉଁ କଂଗ୍ରେସ ବନ୍ଧୁମାନେ, ସେ ତାକୁ ଠିକ୍ ଭାବରେ ତର୍ଜମା ନକରି କଦାର୍ଥ କରୁଛନ୍ତି। ଆମ ବିଧାୟକ 90 ଦଶକରୁ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ରାଜନଗରର ବିକାଶର ସ୍ୱପ୍ନ ଦେଖିଥିଲେ, ତାକୁ 90 ଦଶକରୁ କେମିତି ସେ ରାଜନଗରର ବିକାଶ ହେବ ସେଥିପାଇଁ ସେ ଆପ୍ରାଣ ପ୍ରାଣ ଲାଗିଛନ୍ତି। ଏବଂ ଏଇ ଯେଉଁ ବେସିକାଲି ସେ ଲାଗିଛନ୍ତି ଯେ ଆମ ସମାଜରେ ଯେଉଁ ଅଛନ୍ତି ଗରିବ ନିଷ୍ପେଷିତ ମଳିମୁଣ୍ଡିଆ, ଏଇମାନଙ୍କର ବିକାଶ କେ ହେଲେ ଯେ ରାଜନଗର ବିକାଶ ହେବ, ସେ ତାକୁ ମର୍ମେମରେ ବୁଝିଛନ୍ତି। ସେ ଏଇ ଯେଉଁ କଂଗ୍ରେସ ବନ୍ଧୁ ଯେଉଁଟା ଚାହୁଁଛନ୍ତି ଯେ ସମାଜର ବଡ଼ ପଣ୍ଡା ଧଳା ହାତୀଙ୍କୁ ଯେଉଁ ବିକାଶ ପାଇଁ ଆମ ବିଧାୟକ ଲାଗିନାହାନ୍ତି, ସେ ଗରିବ ଖଟିଖିଆଙ୍କ ପାଇଁ ବିକାଶ ଲାଗିଛନ୍ତି, ଯାହାକୁ ଔଷଧ ବିକାଳରେ ତାଟିଆ କାମୁଲା ଭଳି କଂଗ୍ରେସ ବନ୍ଧୁମାନେ ତାକୁ କଦାର୍ଥ କରି ଏ ଯେଉଁ ନାଟକବାଜି କରୁଛନ୍ତି। ଆପଣ ଯଦି ଦେଖିବେ ସେ ଭାଷଣକୁ ଦେଖିବେ, ଆପଣଙ୍କ ପାଖରେ ଅଡ଼ିଓ ରେକର୍ଡିଂ ଥିବ, ଭିଡ଼ିଓ ରେକର୍ଡିଂ ଥିବ, ଆପଣ ଦେଖିବେ ବିଧାୟକ କହିଛନ୍ତି ଯେ ମୁଁ ସବୁବେଳେ ଚେଷ୍ଟିତ ଅଛି ଏ ରାଜନଗର ଅଞ୍ଚଳର, ଏ ରାଜନଗର ପଟ୍ଟାମୁଣ୍ଡି ଅଞ୍ଚଳର ଗରିବ ନିଷ୍ପେଷିତ ମଳିମୁଣ୍ଡିଆଙ୍କ ବିକାଶ ପାଇଁ ଅଛି ସେଇଟା ବିକାଶ। ଆଉ ତାକୁ ସେ କଦାର୍ଥ କରୁଛନ୍ତି ରାଜନଗରବାସୀ ମଳିମୁଣ୍ଡିଆ, ଆପଣ ତାକୁ ଦେଖିଲେ ଆପଣ ଠିକ୍ ଭାବେ ଜାଣିପାରିବେ।